ହେଲା ନବରାତ୍ରି। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଆରାଧନା। ହେଲେ କୋଭିଡ କଟକଣା ପାଇଁ ସବୁକିଛି ଫିକା ପଡିଛି। କୋଭିଡ କଟକଣା ପାଇଁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗି ରହିଥିବା ବେଳେ ନିରାଡମ୍ବର ଭାବେ କେବଳ ରୀତିନୀତି ପାଳନ କରାଯାଉଛି। ଶ୍ରୀକ୍ଷେତ୍ରର କ୍ଷେତ୍ରାଧିକାରୀ ମା ବିମଳାଙ୍କ ମନ୍ଦିର ସମେତ ଅଷ୍ଟଶକ୍ତି ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀ ଠାରୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ସହ ଦୁର୍ଗା ମାଧବ ଉପାସନା ଚାଲିଛି। ଶ୍ରୀଜଗନ୍ନାଥଙ୍କ ସ୍ୱରୂପ ହେଉଛନ୍ତି ମାଧବ। ସର୍ବତ୍ର ଦୁର୍ଗାଙ୍କ ସହିତ ମହାଦେବଙ୍କ ଉପାସନାର ପରମ୍ପରା ଥିଲାବେଳେ ଶ୍ରୀକ୍ଷେତ୍ରରେ ମାଧବଙ୍କ ସହିତ ଉପାସନାର ନୀତି ପ୍ରଚଳିତ ରହିଛି। ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଦୁର୍ଗା ମାଧବ ଶ୍ରୀମନ୍ଦିରରୁ ବାହାରି ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରରେ ବିଜେ କରିଥିଲେ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାକୁ ଗୋଷଣୀ ଜାତ ଭାବେ ପାଳନ କରାଯାଏ। ଶହ ଶହ ବର୍ଷର ଏହି ପରମ୍ପରା ଥିବାବେଳେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଏହି ସ୍ୱତନ୍ତ୍ର ପରମ୍ପରା ନିରାଡମ୍ବର ଭାବେ ପାଳନ କରାଯାଉଛି। ସେହିପରି ସହର ଓ ପୁରସୀମା ଭିତରେ ଥିବା ଅଷ୍ଟଶକ୍ତି ପୀଠରେ ମଧ୍ୟ ନବରାତ୍ରି ଆରମ୍ଭ ହୋଇଛି। ମା ବାଙ୍କି ମୁହାଣୀ ରାମଚଣ୍ଡୀ ଆଜି କାତ୍ୟାୟନୀ ବେଶରେ ପୂଜା ପାଇଛନ୍ତି। ଆଜି ପବିତ୍ର ଆସନ୍ୟ ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି, ଆଜିଠାରୁ ହିଁ ଅୟମାରମ୍ଭ ମା ଭଗବତୀଙ୍କର ପୀଠରେ ଆଠ ପୂଜାର ଅୟମାରମ୍ଭ। ଆସନ୍ୟ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରୁ ଅୟମାରମ୍ଭ ହୋଇଥିଲା ଶାରଦୀୟ ଦୁର୍ଗ ଉତ୍ସବର ଷୋଡ଼ଶ ଦିନାତ୍ମିକ ପୂଜା। ଗଜପତି ମହାରାଜ ଗୁଆଟେକି ସଂକଳ୍ପ କରିଥିଲେ ବ୍ରାହ୍ମଣମାନଙ୍କର ଦ୍ୱାରା ଶ୍ରୀମନ୍ଦିରରେ ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କର ଷୋଡ଼ଶ ଦିନାତ୍ମିକ ପୂଜା ଅୟମାରମ୍ଭ ହୋଇଥିଲା। ଆଜିଠାରୁ ମାଙ୍କର ନବପତ୍ରିକା ପୂଜା ଆରମ୍ଭ, ନବରାତ୍ର ବି ପୂଜା କରାଯାଉଛି ମାଙ୍କ ପାଖରେ। ବହୁ ଶ୍ରଦ୍ଧାଳୁମାନେ ନବରାତ୍ର ପୂଜା ମାଙ୍କ ପାଖରେ କରିଥାନ୍ତି। ଆଜି ମାଙ୍କର ଗର୍ଭଣା ସଂକ୍ରାନ୍ତି ବି ଥିଲା, ତେଣୁକରି ଆଜି ମାଙ୍କର ଘଟ ବିଜେ। ମାଙ୍କର ସକାଳ ଧୂପ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଯାଇଛି। ବର୍ତ୍ତମାନ ମାଙ୍କର ବେଶ ଲାଗି ହେବ, ବେଶ ଲାଗି ପରେ ଦ୍ୱିପର ଧୂପ, ସନ୍ଧ୍ୟା ଧୂପ। ଏ ମାଧବ ସଦାବେଳେ ନିହାନ୍ତ ରହନ୍ତି, ମାଧବ ନିହାନ୍ତ ଛାଡ଼ୁଛନ୍ତି, ଜଗୁଡ଼ା ସିନା ଗୁଣ୍ଡା ଯାଆନ୍ତି, କିନ୍ତୁ ମାଧବ ନିହାନ୍ତ ଛାଡ଼ୁଛନ୍ତି, ମାଧବ ସଦାବେଳେ ଅଛି। ସେଇ ସବୁ ମାଧବ ଦୁର୍ଗା ଏକାଠି ରୁନ୍ଧାଇକି କାହିଁକି ନା ଦୁର୍ଗାଙ୍କୁ ସବୁ ଅସ୍ତ୍ର ଦେଲା ପରେ ସେ କହିଲେ ବର୍ତ୍ତମାନ ମୁଁ ଆଜ୍ଞା ଆପଣଙ୍କୁ ଉଠାଇକି ବିଜି କରିପାରିବିନି, ଆପଣ ମୋର ସାଙ୍ଗରେ ରହନ୍ତୁ। ଦୁର୍ଗା ମାଧବ କହିଲେ କି ସବୁ ଅସ୍ତ୍ର ସବୁ ଦିଆହେଲା, ଆଉ ଅସୁବିଧା କ'ଣ? ବାଧ୍ୟକି ସେ କହିଲେ ଯେ ନାଇଁ ଆପଣ ଡରେଇଲେ ମାୟା ବି ସେ ବର୍ତ୍ତମାନ ସେ ବର୍ତ୍ତମାନ ମହା ଅସୁବିଧା ପକେଇବେ, ଆପଣ ରହନ୍ତୁ। ସେ ହିସାବରେ ଦୁର୍ଗା ମାଧବକୁ ବାନ୍ଧିକିରି ସାଙ୍ଗରେ ରହନ୍ତି, ବର୍ତ୍ତମାନ ଦୁଃଖ କରନ୍ତି। ସେହି ହିସାବରେ ମୁଁ ଆକୁ ଗୁପ୍ତ ରଥ କରି ଆଠ ଦିନ ପାଇଁ ଏଠାକୁ ଆସୁଛି। ସେହିଭଳି କଟକରେ ମଧ୍ୟ ବିଭିନ୍ନ ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କଟକ ଚଣ୍ଡୀଙ୍କୁ ଆଜି ଉଗ୍ରତାରା ବେଶରେ ସଜ୍ଜିତ କରାଯାଇଛି। କରୋନା କଟକଣା ପାଇଁ ମନ୍ଦିର ବନ୍ଦ ରହିଥିବା ବେଳେ ବିଧି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଓ ବେଶ କରାଯାଇଛି। ମନ୍ଦିର ବାହାରେ ଅଳ୍ପ ସଂଖ୍ୟକ ଭକ୍ତ ଦୀପ ଜାଳି ମାଙ୍କୁ ପୂଜାର୍ଚ୍ଚନା କରୁଥିବା ଲକ୍ଷ୍ୟ କରାଯାଇଛି। ପୁରୀରେ ପ୍ରାୟ 15 ଅଧିକ ଗୋଷାଣୀ ମେଢ଼ ସମେତ ପ୍ରତ୍ୟେକ ସାହିରେ ନାଗାମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି। ସେହିଭଳି କଟକରେ ମଧ୍ୟ ନବରାତ୍ରି ପୂଜାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ହେଲେ କରୋନା କଟକଣା ପାଇଁ ସବୁକିଛି ଫିକା ପଡିଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।